ଡୁବୁଳି ମୁତି ଯାଇ ତା ପ୍ୟାଣ୍ଟ ସାରା ଉଧା ହେଇଛି ଛି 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 ପାଞ୍ଚ ଛଅ ସାତ ଆଠ ନଅ ଦେଖ ଯେତିକି ମୋର ରେଖା ଅଛି ସବୁ ଗଣିକି ମୋର ଦୁଇଟା ଝିଅ ଚାରିଟା ପୁଅ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସାଥ ଆମର ଏଇ ଛୋଟ ପରିବାରକୁ ତ ଚାଲନ୍ତୁ ଆଜି ରେଡିଓ ଷ୍ଟାର୍ଟ କରିବା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ ସେୟାର କରିବା। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖୁଛି ମା ଆଉ ଲକ୍ଷ୍ମୀ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ଖାଇସାରିକି ଲକ୍ଷ୍ମୀ ସାର ଲାଗିଯାଇଛି ବେଲ ଟାଟି ଧୋଇବାରେ। ମାନେ ସକାଳୁ ଉଠିବା ଅତରୁ ମାନେ ରାତି ହବ ଘଣ୍ଟା ସେ ବେଲ ଟାଟି ଖାଲି ଧୁଆ ହେଉଛି। କଦଳୀ ଗଛ ଲଗା ହେଇଥିଲା ଆଣିକି ଆଉ କଷ୍ଟ ବନ୍ଧୁ ଏତେ ସେପଟର ମା ଆମର ମନଉଛି ବାପାଙ୍କ ପାଇଁ ପାନ। ବାପା ମୋର ଖାଇ ଦେଇକି ବୋଇଛନ୍ତି ଦେଖ। ମାନେ ମତେ ମୋ ମା ନିଜେ ଖୋଉ ନାହିଁ ଗଣ୍ଡେ, କିନ୍ତୁ ମ୍ୟାଚ୍ କିଭଳି ଭାବରେ ଖୋଉ ଦେଖ। ମାନେ ହାତରେ ଗୁଳେ ଗୁଳେ ଖୋଇ ଦଉଛି। ଓ କିସ ଖାଇଲା? ମାନେ ସେ ଖାଲି ଖାଇ ତା ସହିତ ଶୁଖୁଆ ଦରକାର, ସେ ମାଛ ଦରକାର, ତା ସହିତ ସେ ଖାଇବ ନା ଶୁଇ ଖାଉଛି। ସତ ସରପଞ୍ଚ ଦିନ ଖୋଇଦେଲା ନା? ଭଲ ଭାଇଆ ପଶୁ ବୋଲି ଗଲେ ଗୋଟେ କଣ ଏଇ ଶୁଖୁଆ ଦେଇ ଖାଉଛୁ ନା? ଭାଇ ଯିଏ ତୁ ଖାଇଛ ତା ହେଇଛି ସାଙ୍ଗର। ତ ଦେଖିବାର ସକାଳୁ ସକାଳୁ ଅଜା ଆମର ଆସି ପହଞ୍ଚାଇଛନ୍ତି। ତ ସାଙ୍ଗରେ ନେଇକି ଆସିଥିଲା ଆଜି ପାଞ୍ଚ ଟଙ୍କିଆ ମିଠା, ଦଶ ଟଙ୍କିଆ, ପାଞ୍ଚ ଟଙ୍କିଆ କୋଉ ଦଶ ଟଙ୍କିଆ? ବୁଢା କିସ ନାଚ ନେଇକି ଆସି ନାହିଁ, ସିଏ କହୁଛି ଦଶ ଟଙ୍କା, ଇଏ କହେ ନାହିଁ। ମାନେ ବାପୁଜୀ ପୁରା ଶିଖା ଶିଖି ସମସ୍ତେ ମା ଆମର ଛୁଆ କାଟୁଛି ଦେଖିବାର ନାଡି ବାଇଗଣ ତା ସହିତ କଲରା ଆଳୁ ଆଉ କିଛି ଅଛି ନା? ଆଜି ବାବା ଆଜି ବସୁଛନ୍ତି ଖୁସି ଲାଗିଲା ଲକ୍ଷ୍ମୀ ତୁ ଏଦିନ ପରେ କାମ କରୁଛୁ ଦେଖିକି। କେବେ ତ ଦେଖତେ ପାଇଛି ତୁ ଥରେ କାମ କରିବାର? ଖାଲି କହୁ ମୁଁ କାମ କରେ, ହଁ ତୁ କାମ କରୁ ମାମା, ଏ କାମ କରେ ନାଲ। ମୁଁ ତ ପ୍ରଥମ ଥର ଦେଖୁଛି ମାମା ସୀମା କାମ କରିବାର ସତରେ, ହଁ କରେ ସୀମା ହାତରେ କରୁ। କାଲି ଗୋଟେ ଦିନ ବିତିଗଲା କିନ୍ତୁ ମାଆରେ ଭିଡିଓ ଦେଖିଥିଲେନି, ଆଜି ଯାଇ ଭଲସେ ଦେଖୁଛନ୍ତି ଭିଡିଓଟାକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏ। ସମସ୍ତେ ବସିଛନ୍ତି, ବାବା ବି ତାର ବସିଯାଇଛନ୍ତି ଦେଖିବା ପାଇଁ। ଲକ୍ଷ୍ମୀ ମନ ଧ୍ୟାନ ଦେଇ ଦେଖୁଛି, କାନ୍ଦି ମାରିଥିଲା ବତାନି ସେ କାନ୍ଦି ମାରିଥିଲା ସେଠି ସେ ଗ୍ଲେସିୟର ତା ଆଖିରେ ପକେଇଲା କିଏ ରିଆକ୍ସନ କଲା ଦେଖିଥାନ୍ତି ଦେଖ। ମୁଁ ଦେଖ ଇଏ କାନ୍ଦୁଛି ଦେଖ, ଏଇଟା ହଉଛି ଅରିଜିନାଲ କାନ୍ଦ।
आओ ସମସ୍ତେ ଗୋଟେ କଥା କହୁଛନ୍ତି ତ ଯୋଉମାନେ ଭିଡିଓ ଦେଖିନାହାନ୍ତି ତ ଜଲ୍ଦି ଯାଆନ୍ତୁ ରାପ୍ତି କ୍ରିଏସନ୍ କୁ ଆଉ ଭିଡିଓ ଟି ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ଲକ୍ଷ୍ମୀ ସତ କଥା ମତେ ଝିଅଟା ପୁରା ମନ ଆତରୀ ଭଳିଆ ବହୁତ ଜଣ କହୁଛନ୍ତି ଭାଇ ସେ ଝିଅଟା ତମରି ଭଳିଆ ଦେଖା କେତେ ଦୁଃଖରେ ମୁଁ କାନ୍ଦି ଦେଇଛୁ ନା କେତେ ଷ୍ଟାଇଲ ମାରିବ ଦେଖ ତ ଗାଇସ୍ ଆଉ ଥରେ କହିବି ଯୋଉମାନେ ଭିଡିଓ ଦେଖିନାହୁଁ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ପ୍ରାପ୍ତି କ୍ରିଏସନ୍କୁ ଭିଡିଓଟି କାଲିଠୁ ଆସିସାରିଲାଣି ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଭିଡିଓଟି ଦେଖନ୍ତୁ ଆଉ ନିହାତି ଭଲ ଭଲ କମେଣ୍ଟ କରିବେ ଆଉ ଆମେ ଯେହେତୁ ପ୍ରଥମ ଥର ସ୍ୟାଡ୍ ସଙ୍ଗ୍ଟି କରିଛୁ ଯଦି ବି କିଛି ଭୁଲ ଭାଲ ରହିଥିବ ତ କ୍ଷମା କରିଦେବେ ତ ଯାଆନ୍ତୁ ଜଲ୍ଦି ଜଲ୍ଦି ଦେଖନ୍ତୁ ଆପଣ ଦେଖ ଦେଖ ମ୍ୟାକ୍ସ କେନ ଶୋଇଛି ଦେଖ ମ୍ୟାକ୍ସ ଏଇଟା କି ଷ୍ଟାଇଲ ମ୍ୟାକ୍ସ ଦେଇଛି ନା ପୁରା ପେଟେଇକି ଶୋଇଛି ଉପରୁ ପେଟ ଦେଖି ଦେଇକି ହାତ ଦିଟା ତା ଆକ୍ସନ୍ଟା ଦେଖ ନିଦର ବାବା ପାଖରେ ମୁଣ୍ଡ ଦେଇଦେଇଛି ଗୋଡ ପାଖର ଦାନ୍ତ ହେଇଛି ନା ଏଇଲେ ବାବା ସେ ଭଲ ନାହିଁ ଏବେ ଆକ୍ଚୁଆଲି ଟିକେ ଆସିଥିଲୁ କାକିଙ୍କ ଘରକୁ କାହିଁକି ନା ପଇସା ନେବା ପାଇଁ ତ କାକିଙ୍କର କେତେ ପଇସା ଆକ୍ଚୁଆଲି କାକି ସବୁବେଳେ ପୁଷ୍ଟିକର ଖାଦ୍ୟ ପକାଉଛନ୍ତି ପଇସା ମୂଳରେ ତ ସେଥିପାଇଁ ଶୀଘ୍ର ଶୀଘ୍ର ବଢି ହଉଛି ତମ ପଇସା ମୂଳର କିସ କି କି ଖାଦ୍ୟ ପକାଉଛ ଏତେ ଶୀଘ୍ର ବଡ ହେଇଯାଉ ଦେଖ ଛେଳିଲେଣ୍ଡି ମାନେ ଗାଈ କୁକୁର ପାଉନାହାନ୍ତି କିନ୍ତୁ ଛେଳିଲେଣ୍ଡି ଆଣି ପୁରଉଛ ସବୁ ହଁ ତୁ ପକେଇବୁ ଟିକେ କୁକୁର ତୁ ଏଠି ଖରାପ ଭାବୁ ଛାଇରେ ଠିଆ ହେଇଯିବୁ ଗା ଲକ୍ଷ୍ମୀ ଭାବରେ କେତେ ଖାଲି ତୁଳି ସାରିଲାଣି ଦେଖ ପଇସା ହଁ ଆଉ ଚିଙ୍ଗିଟି ଆସିବ ପରା ସେତେବେଳେ ଭାଙ୍ଗେ ନା ଲକ୍ଷ୍ମୀର ଲୁଭ ହେଇପାରୁନି ସବୁବେଳେ ନେଇଯାଉଛି ନେଇଯା ଆମ ଆଡକୁ ସେଟା ସେଇ ଡାଲଟା ଆମ ଘର ଆଡକୁ ଦେଇଦେଉନୁ ହଁ କାର ଉପରେ ମତ ଘରକୁ ଆଜି ଆସିଛନ୍ତି ମଉସା ଆସିକି ଟିକେ ବସନ୍ତି କୁଲର ଆରେ ଜାଣିଥିବା ଯେମିତି ଗରମ ହଉଛି ଘରୁ ବାହାରି ହଉନି ବସୁ ନ ବସୁ କୁଲର ଆଗରେ କିନ୍ତୁ ମ୍ୟାକ୍ସ ସବୁବେଳେ ବସୁଛି ତ କୁଲର ଟିକେ ବନ୍ଦ ହେଲା ବେଳକୁ ସେ କୁଲର ଆଗରେ ଖାଲି ଚାଟୁଛି କୁଲର ମତେ ଚଲାଅ ଦେଖ ଖାଲି ସେ କୁଲର ସେ ଛାଡ଼ିକି ମୁଟେ ଯାଉନି ଥଣ୍ଡା ଟିକେ ପିଇଦିଅ ସେଟା ଗ୍ଲୁକୋନ୍ ଡି ଥିଲା ଥଣ୍ଡା ପାଣି ସେଟା ଗଳା ଥଣ୍ଡା କରିବ ସିଏ ତ ସବୁ କହୁଛି ଖାଇବ ବୋଲି ତ ମା ଆମର ଶୁଣିବା ଗାଳୁଛି ଭାତ ତ ଆଜି ସବୁ ବେଣୁସ ବେଣୁସ ଭାତ କା ରନ୍ଧା ସରିବ କାହିଁକି ନା ଯଦି ଖରା ହଉଛି ମାନେ ବେସମ ରାନ୍ଧି ହୁଏ ଚୁଲି କଥା ମୁଁ ପଖାଳ ଖାଇ ଦୁଇପହର ପଖାଳ ରାନ୍ଧୁନୁ ଖାଇଦେବା ହଁ କିଛି କଥା ନାହିଁ ଆଳୁ ଛୁଟୁଣି କାକେ ସବୁ ତମ ଆଚାର ଖାଇଗଲା ଦେଖ ଦେଖ ହେଇ ସବୁ ଖାଇଗଲା
କେତେଟା ନେଇ ଯାଇ ଦେଖ ନା କୋଳି ଆଚାର ସବୁ କିସ ଚାରିଟା ଆଣିଛୁ କାହିଁକି ଦେଖ କେତିକି ଖାଲି ଦେଖ ନେଇଛୁ ଦେଖ ଯେତିକି ପାଟର ପୁରେଇଛି ମେଞ୍ଚେ ପାଟର ପାଛରା ହଗିଓ କାକି ଆମର ଲାଗି ଯାଇଛନ୍ତି ଦେଖିବାର ଲୁଗାପଟା ଧୋଇବାର କାକି ତାର ଢୁଳେ ପଡୁଛନ୍ତି ଟିକେ ପରେ ଟିକେ ବୁଝିବନି ନିଦ ନଉଛି କାକି ଦେଖିବାର ଲକ୍ଷ୍ମୀ ମୂଷା ଲାଗି ଯାଇଛି ପପିଆ କାଟିବାର ମସଲା କାଟିତେ କାଟିତେ ତା ପପିଆ କଥା ମନେ ପଡ଼ିଗଲା ଫ୍ରିଜରେ ପପିଆ ଥିଲା ତାକୁ ନେଇ ଆସିକି କାଟିକି ସମସ୍ତଙ୍କୁ ଦେଉଛି ପପିଆଟା ଉପରେ ଏତେ ପାଚି ଭିତରେ ପୁରା ପାଚି ହେଇଛି ଚାଲନ୍ତୁ ଖାଇକି ଦେଖିବା ଆଉ ପପିଆଟା କେମିତି ଲାଗୁଛି ବଢ଼ିଆ ମିଠା ହେଉଛି ଜମା ଅଧିକ ପାଚିଆ ପୁରା କାହିଁ ଖାଏ ତୁ ବେଙ୍ଗ ବେଜି ତୁ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖଉଛି ଯେ ଏଇଥର ମେଘ ପବନ ହେଇଥିଲା କେତେ ଖାଲି ଦେଖ ଆମ୍ବ ପଡ଼ିଛି ଆହୁରି ଅଧିକ ଲୋକ ନେଇଗଲେଣି ଏଇ ଗୋଟେ ପାଚିଲା ହବ ଏତେ ଗୁଡ଼ା ଆମ୍ବ ପ୍ରବଳ ମିଠା ଆମ୍ବ ଗୁଡା ଲକ୍ଷ୍ମୀ ହେଉଛି ମାଆକୁ ଅମୃତାଞ୍ଜନ ମାରିକି ଘୋଷି ଦଉଛି ଆକ୍ଚୁଲି ମାଆକୁ ପ୍ରବଳ ଜୋର ଥଣ୍ଡା ଆଉ ତା କାନ ମାନ ପ୍ରବଳ ଜୋର ବିନ୍ଧୁଛି ମା ସାଥେ ଶୋଇଛି ଏଣେକା ରାତି ପାଇଲେ ପୁଣି ଯିବୁ ଲକ୍ଷ୍ମୀ ଘରକୁ ସେଥିପାଇଁ ମା ମାନେ ଲକ୍ଷ୍ମୀ ଆଗୁତୁରା ଘଷି ଦେଇକି ମା ଗୋଟେ ଭଲ କରିଦେଉଛି ପୁଣି କାଲି ଯାଇପାରିବନି ସେଥିପାଇଁ ଆଗୁତୁରା ଘଷି ଦେଉଛି 420 ମା ପାଟର ଆବାଜ ଧରନି ହବ ଦୁଇ ପରେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ ତ ଉଠିଲା ବେଳକୁ ଦେଖ ଆଜି ବି କାଲି ଭଳିଆ ମେଘ ଭାଗ କରିଛି ପ୍ରବଳରୁ ମେଘ ଉଠେଇଛି ଅନ୍ଧାର ଘର ରଖିଛି ପବନ ଟିକେ ଟିକେ ଦେଉଛି ତ ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକି କ'ଣ କରୁଛନ୍ତି ଚାଲନ୍ତୁ ଆପଣଙ୍କୁ ମୁଁ ଦେଖଉଛି କାକିଙ୍କ ଗାଈ ଆମର କେତେ କ୍ଷୀର ଦେଉଛି କାକି ମଧ୍ୟରେ ଆହୁରି କହିଲେ 4-6 ଗାଈ ରଖିବେ ଗାଈ ରଖିକି ବିଜନେସ୍ ଷ୍ଟାର୍ଟ କରିବେ ଏ ମା ଭଳିଆ ଷ୍ଟାର୍ଟ କଲେଣି ବିଜନେସ୍ କାକି ଆପଣ କେତେ ଲାଭବାନ ହେଉଛନ୍ତି କ୍ଷୀର ଦେଇକି କାକି ଖାଲି ଗୋଟେ ସଉକ ରେ ରଖିଛନ୍ତି କାକି ହଁ ଜାଣିଲ କାକି ତ ବେଳେ ତା ଦେଲେ ଏତିକି କ୍ଷୀର ସକାଳ ଭାବିନି ଏତିକି କ୍ଷୀର ଆଉ ମାନେ ଅଧେ ଅଧେ କିଲେ କ୍ଷୀର ଦଉଛି ଆଉ ପିଇଦେଲା ତାନେ କିଲେ କିଲେ ଦଉଛି ହଁ ଅଧବାଲେ ବାଲ୍ଟି ଦଉଥିବ ନ ତ ଡୁବୁଲି ଆମର ପ୍ୟାଣ୍ଟରେ ମୁତି ପକେଇ ଦେଖ ହଁ ଆଉ ଡୁବୁଳି ହତ ନା ଡୁବୁଳି ନା ଆକ୍ଚୁଆଲି ତା ନାଁଟା ଡୁବୁଳି ହେଲା କାହିଁକି ନା ଯେତେବେଳେ ସେ ଛୋଟ ହେଇଥିଲା ତା ପେଟ ବଡ଼ରେ ହରିଲା ସେଥିପାଇଁ ତା ନାଁ ଡୁବୁଳି ପଡ଼ିଯାଇଛି ଡୁବୁଳି ଥିଲା ଲାଷ୍ଟରେ ମୁତି ଦେଲ ଛି ଡୁବୁଳି ମୁତି ତା ପ୍ୟାଣ୍ଟ ସାରା ଉଧା ହେଇଛି ଛି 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 ଶୋଇଥିଲା ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ଆସି ଶୋଇ ପଡ଼ିଲା ଆସି ମୁତି ପକେଇଛି ଜାଣିପାରୁନି
ডুলে সত্য কথা কো মুতি পকাইলু না না এই যে না হচি হো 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 ডুবুলে মিছরে মিছ কই যা মাগড মাগড ভাই এই দেখি দাল ডুবুলে মুদ দেইছি প্যান্ট র প্যান্ট র মুদ দেইছি হ্যাঁ কেবে তুমি হাত দেখিল লোকঙ্কর হ্যাঁ আমি তো জ্যোতি সব হয়ে গেল না হ্যাঁ আজ সীমার আজ হাত দেখছেন কাকি কাকি কেবে কোন বাহার হবে কইল ঠিক হলো কেত্র বাহু ভগবান ଗାର ଦେଇଛି ତୋ ଭାଗ୍ୟର ସତ ରେଖା ତ କଣ ମୂଲ ଏ ଜାଲ ବୁଣିବାର ତ ଭାଗ୍ୟଟା ବି ବୁଣି ଦେଇଛି କିଏ ସତ କଥା ତୋ ଜନ୍ମ ହେଲା ଠିକ୍ ହବ କେତେଟା କାହିଁକି କେତେ ଜଣଙ୍କର ତମେ ଠିକ କହିଛ ମତେ ଟିକେ କହିଲ ଛଅଟା ଝିଅ ପରେ କେତେ ଜଣ ତମେ ଠିକ କହିଛ ଟିକେ କହିଲ ଫାଷ୍ଟ ଟାଇମ୍ ହଁ କିସେ ଦେଖିଲୁ କିସ ଦେଖିଲ କିସ ଦେଖିଲ ବୋଲେ ମାନେ କଣ ଅଛି ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଦେଖ ଯେତିକି ମୋର ଦେଖା ସେ ସବୁ ଗଣିକି ଲକ୍ଷ୍ମୀର ନଅଟା ଛୁଆ ଭଗବାନ ଇମା ଚପଲ ଟିକେ ଦେଖିଲୁ ଏତେ କଷ୍ଟ କିଏ କରେ ଏତେ ପଇସା ଖର୍ଚ୍ଚ କରିବେ ଶ୍ୱଶୁର ଗୋଟେ କିଣେ ନା ମିଳିବ ଏକା ତ ଶ୍ୱଶୁର ନା ଏସବୁ ହଉଛୁ ହଁ ମୁଁ ଦେବା ବ୍ୟସ୍ତ ହଉଛୁ ସେ ମାଛ ବେଜିତ କଲେ କାଇଁ ଠିଆ ଠିଆ ବେଜିତ କରିଦେଇଛୁ ନା।